ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ। ମୁଁ ଗତ ସ୍ୱାସ୍ଥ୍ୟ ବର୍ଷ ଯେଉଁ ବିଭାଗରେ ଘଟଣା ଅବହେଳା। ଘଟିଥିଲା, ଆଚ୍ଛା ଏଠି ଯାଜପୁର ଆସିବା ଜିଲ୍ଲା ପରେ ଅନ୍ତର୍ଗତ ଏଠି ସବୁ ଗୋବରଘାଟି ଗ୍ରାମର ଚିକିତ୍ସା ଠିକ୍ ଠାକ୍ ଚାଲିଛି? କଇରୀ ଲାଗୁରି ବହୁତ ଦୀର୍ଘ ଦିନ ଧରି ଅପରେସନ୍ ତାଙ୍କ ବାମ ପଟର ଭଲ ଅଛି, ସ୍ତନ ଭାଗରେ ଏକ ବିରାଟ କାୟ ମାଂସପିଣ୍ଡଳା ବଢ଼ିବା ପରେ ନିକଟସ୍ଥ ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏଥିରୁ ଜଣାପଡ଼େ ଯେ ଆମ ରାଜ୍ୟ ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗରେ କେତେ ଅବହେଳା। ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ସେବା ମିଳିବାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ ଏକ ରିପୋର୍ଟ। ଏଠି ଆସିଲା ପରେ ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ, ସାର୍ କହିଲେ ଠିକ୍ ଠାକ୍ ଅଛି, ଆମେ କରିବା ଅପରେସନ୍। ଆଚ୍ଛା ଉର୍ମିଳା ନର୍ସିଂହୋମ୍ ମାଲିକ ଆପଣ କେମିତି ଲାଗିଲେ? ଆଜ୍ଞା ଭଲ ଲାଗିଲା, କଥାବାର୍ତ୍ତା ହେଇକି ସବୁ ଭଲ ଲାଗିଲା। ଧନ୍ୟବାଦ। ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଆଚ୍ଛା ଏଇ ନର୍ସିଂହୋମ୍ ଆସିକି ସବୁ ବ୍ୟବହାର ତାଙ୍କ ସେବା ସବୁ ଠିକ୍ ଠାକ୍ ଅଛି ତ? ନମସ୍କାର, ଆମେ ଆସି ପହଞ୍ଚୁ କଟକର ଜଣାଶୁଣା ନର୍ସିଂହୋମ୍, ଉର୍ମିଳା ନର୍ସିଂହୋମ୍। ଏଇ କଟକରେ ତ ଅନେକ ନର୍ସିଂହୋମ୍ ଅଛି, କିନ୍ତୁ ତା ଭିତରୁ ଉର୍ମିଳା ନର୍ସିଂହୋମ୍ ଅନ୍ୟତମ। କାରଣ ଏଠାରେ ଖାଲି ପେସେଣ୍ଟ ଟ୍ରିଟମେଣ୍ଟ ହୁଅନ୍ତୁନି, ବିଭିନ୍ନ ଅସହାୟ ଗରିବ ନିଷ୍ପେଷିତ ଲୋକମାନଙ୍କ ସେବା କରାଯାଇଥାଏ। ତାର କାରଣ ଏହାର ମାଲିକ, ସେ ହେଉଛନ୍ତି ସମାଜସେବୀ, ସିଏ ସର୍ବଦା ଦୁଃଖୀଙ୍କର ଦୁଃଖ ଦେଖିପାରନ୍ତି ନାହିଁ। ଯେକୌଣସି ଲୋକ ତାଙ୍କୁ ରାତି ଅଧରେ ସହାୟତାର ହାତ ବଢ଼େଇଛି, ସେ ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ବିନା ସଙ୍କୋଚରେ। ସେଥିପାଇଁ ସିଏ ଆଜି ସହରରେ ପରିଚିତ। ଆଉ ତାଙ୍କ ନର୍ସିଂହୋମ୍ରେ ଜଣେ ଅସହାୟ ରୋଗୀ ଦୀର୍ଘ 4 ଦିନ ହେବ ପଡ଼ିଛି। ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଥିଲେ ମଧ୍ୟ କୌଣସି ସହାୟତା ମିଳିନଥିଲା, ତେଣୁ ସେ ବାଧ୍ୟ ହୋଇ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ରୋଗୀଟିର ଚିକିତ୍ସା କରିଛନ୍ତି। ତା ସହିତ କିଛି ବ୍ୟକ୍ତି ଦାନ କରୁଛନ୍ତି, ସେ ସମୁଦ୍ରରୁ ଶଙ୍ଖେ। ସେ ଆଶା କରୁଛନ୍ତି ଯଦି ଆଉ କୌଣସି ଲୋକ କିଛି ସାହାଯ୍ୟ ହାତ ବଢ଼ାନ୍ତି, ରୋଗୀଟି ସୁସ୍ଥ ହୋଇ ଘରକୁ ଫେରିବ। ଆମେ ଆସନ୍ତୁ ତାଙ୍କଠୁ ତାଙ୍କରି ମୁହଁରୁ ଶୁଣିବା ଏଇ ଯେଉଁ ଚିକିତ୍ସା କଲେ ତା ବିଷୟରେ ଶୁଣିବା। ନମସ୍କାର। ନମସ୍କାର। ଆପଣ ଆଜି ଯେଉଁ ରୋଗୀଟିର ଚିକିତ୍ସା କରୁଛନ୍ତି, କୌଣସି ସରକାରୀ ସାହାଯ୍ୟ ମିଳିଲାନି, ଆପଣ ନିଜସ୍ୱ ପାଣ୍ଠିରୁ କଲେ, କ'ଣ କହିବେ? ଏଥିପାଇଁ କିଏ ଦାୟୀ? ଏଥିପାଇଁ ଆମେ ତ କାହାକୁ ଦାୟୀ କରିପାରିବୁନୁ। ଆମେ ନ୍ୟୁଜ୍ ପେପର ଜରିଆରେ ସମସ୍ତଙ୍କୁ ଜଣେଇଲୁ, ପ୍ରଶାସନ ଆଉ ପବ୍ଲିକ ଫବ୍ଲିକ ଓ ଗ୍ରୁପ ଫ୍ରୁପ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇଲୁ, ଯିଏକି ଟଙ୍କାଟା ବି ମଧ୍ୟ ଦାନ କଲେ ନାହିଁ, କୌଣସି ବ୍ୟକ୍ତି ଆସି ଦାନ କଲେ ନାହିଁ। ଫାଷ୍ଟ ଏଇ ପେସେଣ୍ଟଟି ଆସିଲା କେମିତି, ଦାନଗତି ଯାଜପୁରରୁ ଆସିଲା ପେସେଣ୍ଟଟି, ତାର ସ୍ୱାମୀ ଯିଏ ଡେଟ୍ କରିଯାଇଛି ଆଉ ତାର 4ଟି ଛୁଆ, 3ଟି ଛୁଆ, 2ଟି ଝିଅ, 2ଟି ପୁଅ, ହେଲା କି? 3 ବି ଦୁଃଖ ଲାଗୁଛି ତାର ହେଇଛି କି ବୁଲି ବୁଲିକା ତାର ଯେଉଁ ପୂଜ ହେଇଯାଇଛି, ଯେଉଁ ପାଚି ଯାଇଥିଲା, ଏଠି ଯଦି ଆମେ ଦେଖିଲୁ ଆମେ ସହିପାରିଲୁନୁ। ଆମର ଜଣେ ରିଲେଟିଭ୍ ମୋତେ ଫୋନ୍ ମାରିଲେ ଯେ ଅ ଭାଇ, ଆମେ ବୁଲି ବୁଲିକା ଆମେ ଥକିଗଲୁଣୁ, ଯଦି ଆମକୁ ବଞ୍ଚେଇବୁ ବଞ୍ଚା, ନହେଲେ ମାରିବୁ ଯଦି ମାର। ମୁଁ ନେଇ ଆସ ପେସେଣ୍ଟକୁ, ଡକ୍ଟର ଦେଖିଲେ କହିଲେ ଯେ ଇଏ ହେଉଛି କ୍ୟାନ୍ସର। ଆମେ ତାର ଟ୍ରିଟମେଣ୍ଟ କଲୁ, ପ୍ରାୟ ଆମ ଟ୍ରିଟମେଣ୍ଟରେ 20,000-25,000 ଟଙ୍କା ପଳେଇଗଲା। ଯାଇସାରିଲା ପରେ ଆମେ ଯେତେବେଳେ ସାର୍ ରିପୋର୍ଟ ଦେଖିଲେ କହିଲେ ଇମିଡ଼ିଏଟ୍ କାଲି ଅପରେସନ୍ କରିବାକୁ ପଡ଼ିବ। ତାପରେ ଆମେ କାଲି ତାର ଅପରେସନ୍ ମଧ୍ୟ କଲୁ ଆଉ ମଧ୍ୟ ସକ୍ସେସଫୁଲ୍ ବି ହେଲୁ, ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ଇଏରୁ ମାନେ ସକ୍ସେସଫୁଲ୍ ହେଲୁ। ପାଖାପାଖି କେତେ ଟଙ୍କା ଖର୍ଚ୍ଚ ବୋଲି ଆପଣ ଅନୁମାନ କରୁଛନ୍ତି? ଏଠି କେମୋ ପଡ଼ିପାରେ ଆଉ ଇଏ ପଡ଼ିପାରେ, ମାନେ 3 ଲକ୍ଷରୁ 2-3 ଲକ୍ଷ ଭିତରେ ଖର୍ଚ୍ଚ ହେଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଇସାରିଲାଣି? ବର୍ତ୍ତମାନ ସୁଦ୍ଧା ଆମର 90,000 ପାଖାପାଖି ଖର୍ଚ୍ଚ ହେଇସାରିଲାଣି। ଆଚ୍ଛା, ଆଉ କେତେ ଦିନ ରୋଗୀଟି ଏଠି ରହିବ? ରୋଗୀ ବର୍ତ୍ତମାନ 20 ଦିନ ପରେ, 20ରୁ 1 ମାସ ଭିତରେ ରୋଗୀ ପୁରା ଭଲ ହେଇଯିବ, ଯଦି ସରକାର ଭଲ ଆଣ୍ଟିବାୟୋଟିକ୍ ଭଲ ଇଏ ଟ୍ରିଟମେଣ୍ଟ ନିଆଯାଏ। ଆମ ପାଖରେ ତ ଏତେ ସମ୍ବଳ ନାହିଁ ନା, ଆମେ ଏତେ ଆଗକୁ ଯାଇପାରିବୁ? ଯଦି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ବହୁତ ଦାମିକିଆ ଚାଲେ, ରୋଗୀଟି 20 ଦିନ ଭିତରେ ସୁସ୍ଥ ହେଇ ନିଜ ଘରକୁ ପଳେଇ ଛୁଆମାନଙ୍କ ସାଙ୍ଗରେ ଆରାମରେ ରହିପାରିବ। ଆଚ୍ଛା, ଇଏ ପ୍ରଥମ ଘଟଣା ନୁହେଁ, ଆପଣ ଏମିତି ଅନେକ ଲୋକଙ୍କର ଚିକିତ୍ସା କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି, କିନ୍ତୁ ଏତେ ସବୁ କରିଥିବା ସତ୍ତ୍ୱେ କିଛି ବିରୋଧୀ ଗୋଷ୍ଠୀ ଆପଣ ସବୁ ବଦନାମ କରିଥାନ୍ତି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ବିରୋଧୀ, ମୁଁ ଗୋଟେ କଥା କହୁଛି, ଆଜି ମୁଁ 500 ଟଙ୍କାରେ
କାମ କରିକି ଆସି ଏ ଷ୍ଟେଜରେ ବସିଲି, କାରଣ ପର ଆଲୋଚନା ମୁଁ କେବେ କରେ ନା। ଯେଉଁମାନେ ପର ଆଲୋଚନା କରନ୍ତି ସେମାନେ ସବୁବେଳେ ତଳକୁ ଯାଆନ୍ତି। ମୁଁ ମୋ ଗିର୍ ବି ଦେଖୁଛି ସବୁବେଳେ ଆଲୋଚନା କରନ୍ତି, ଏମିତି ହେଉଛି ସେମିତି ହେଉଛି, କ'ଣ ମୁଁ ୟାକୁ ଖାତିରି ନ କରି ଆଗକୁ ମାଡ଼ି ଚାଲେ। ଏଇ କିଛି ଦିନ ତଳେ ଗୋଟେ ବେଆଇନ ଚିଠି ଭିଜିଲାନ୍ସରେ ପଡ଼ିଥିଲା, ଭିଜିଲାନ୍ସ ବାଲା ହଠାତ୍ ଆସିଲେ ଚଢ଼ଉ କଲେ, କିଛି ପାଇଲେନି। ଏଇ ମାଧ୍ୟମରେ ଆମକୁ ବହୁତ ହଇରାଣ କରାଯାଉଛି, ଯେ କି ଆମେ ଠିକରେ ତ ଅଛୁ, ଆମେ ଡରିବୁ କାହିଁ କାହାକୁ, କାହାକୁ ଆମକୁ ଡରିବାର ନାହିଁ। ଆଚ୍ଛା, ଏଇ ଯୋଉ ସେବା କରୁଛନ୍ତି, ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ସେବା କରିବା ନା ରାଜନୀତିକ ଆସିବାର ଲକ୍ଷ୍ୟ ଅଛି? ନା, ମୋ ମା ଟିଟାନାସରେ ଏକ୍ସପାୟାର୍ଡ କଲା ହୋଲି ଦିନ, ମୋ ମା ଯେତେବେଳେ ମଲା ସେତେବେଳେ ମୋ ଗୋଡ଼ ମାନେ ଗୋଡ଼ ଉପରେ ତାର ମୁଣ୍ଡ ଥିଲା, ଜୀବ ତଳକୁ ତଳକୁ ଯାଉଥିଲା, ମରିବାର ଦୃଶ୍ୟ କ'ଣ ମୁଁ ଜାଣିଛି। ତାକୁ ଟିଟାନାସରେ ଆକ୍ରାନ୍ତ ହେଇଥିଲା, କୌଣସି ନର୍ସିଂବାଲା ରଖିଲେନି। ସେତେବେଳେ ମୁଁ 500 ଟଙ୍କା ଦରମା ପାଉଥିଲି, ମୋ ମା କହିଥିଲା ଯେ ଗୋଟେ ନର୍ସିଂହୋମ୍ କରିବୁ, ସବୁ ରୋଗୀଙ୍କୁ ସେଠି ସେବା କରିବୁ, ଏମିତି କେଉଁ ରୋଗୀକି ତୁ ଫେରେଇବୁନୁ। ମୁଁ ସେଇ ସେବାକୁ ନେଇ ଆଗେଇଥିଲି, ଆଉ ଆଶା କରିଥିଲି ଗୋଟେ ନର୍ସିଂହୋମ୍ କରିବି। ତାପରେ କଟକ ଛାଡ଼ି ପଳାଇଗଲି ବମ୍ବେ, ବମ୍ବେରୁ ଆସି ମେଡ଼ିସିନ ଷ୍ଟୋର୍ କଲି, ମେଡ଼ିସିନ ଷ୍ଟୋର୍ ପରେ ଆରମ୍ଭ କଲି ନର୍ସିଂହୋମ୍, ଯିଏକି ଆଜି 12 ବେଡ଼ରୁ 50 ବେଡ଼କୁ ଛୁଇଁଲାଣି। ତାପରେ ଆହୁରି ମଧ୍ୟ ଆଗକୁ ଯାଇପାରେ, ଯଦି ଭଗବାନଙ୍କ ଆଶୀର୍ବାଦ ମୋ ମାଆର ଆଶୀର୍ବାଦ ରୁହେ, ମୁଁ ଆହୁରି ମଧ୍ୟ ଆଗକୁ ଯାଇପାରେ। ଆଉ ଏଠି ରୋଗୀମାନେ ଆମର କୌଣସି ଦଲାରି ନାହାନ୍ତି, ଆମେ କୌଣସି ମେଡ଼ିକାଲ ଆମର ପେସେଣ୍ଟ କତି ଆମେ ଯାଉନା, ଆମ ନାଁ ଶୁଣି ପେସେଣ୍ଟ ଆସନ୍ତି। ଉର୍ମିଳାକୁ ଗଲେ ଆମେ କିଛି ବେନିଫିଟ୍ ପାଇବୁ। ଏଠାରେ ରୋଗୀଙ୍କୁ ଆପଣ କି ପ୍ରକାର ସେବା ସବୁ ଦେଉଛନ୍ତି? ରୋଗୀକି ସବୁ ପ୍ରକାର ସେବା, ଧର ରୋଗୀର 10,000 ଟଙ୍କା ବିଲ୍ ହେଲା, ତା ପରେ 8,000 ଟଙ୍କା ଅଛି, କହ ସାର୍ ଆମେ 2,000 ଟଙ୍କା ବଟେଇ ଦେବୁ, ଆମକୁ ହଁ ଯା। ଯଦି ଯେକୌଣସି ସାଧାରଣ ଭଲ ବ୍ୟକ୍ତି ହେଇଥିବ, ସେ 2,000 ଟଙ୍କା ବଟେଇବ, ଯଦି ନ ହବ ସେ ବଟେଇବନି। ଆମେ କେଉଁଦିନ ଫୋନ୍ ବି ମାରିନ, କାହିଁ 2,000 ଟଙ୍କା ବଟେଇଲେନି, ଇଏ ତାର ଅସୁବିଧା ଥିବ, ସେଥିପାଇଁ ଆମେ ବି ପଇସା ମାଗୁନାହୁଁ। ଏଠି କ'ଣ କ'ଣ ସବୁ ଚିକିତ୍ସା ଚାଲିଛି ବର୍ତ୍ତମାନ? ବର୍ତ୍ତମାନ ଉର୍ମିଳା ନର୍ସିଂହୋମ୍ରେ ସବୁ ଅପରେସନ୍ ହେଲାଣି, ବହୁତ ବଡ଼ ବଡ଼। ଏବେ ଗୋଟେ ବହୁତ ବଡ଼ ଅପରେସନ୍ ହେଲା, 161 ଷ୍ଟୋନ୍ ବାହାରିଲା, ଡକ୍ଟର ବିଦ୍ୟାପତି ଆଚାର୍ଯ୍ୟ କରିଥିଲେ ବହୁତ ବଡ଼ ଅପରେସନ୍। ଆଉ ଗୋଟେ ବାହାରିଲା ଡକ୍ଟର ବବିନ ମହାନ୍ତି ଅପରେସନ୍, ଗୋଟେ ନର୍ମାଲ ଯିଏକି ଆପଣ ବିରଳ ଅପରେସନ୍ କହିଲେ ବି ଚଳିବନି, 4 ଗୋଡ଼, 10 ହାତ ଆଉ 20 ଆଙ୍ଗୁଠି କି ନର୍ମାଲ କରି ଛାଡ଼ିଦେଲେ, ଯିଏକି ସବୁ ନର୍ସିଂହୋମ୍ବାଲା ତାଙ୍କୁ କହିଥିଲେ ସିଜେରିନ୍ କରିବା ପାଇଁ, ନର୍ମାଲ କରିକି ଆମେ ଛାଡ଼ିଲୁ। ଏଠି ବର୍ତ୍ତମାନ 75% ନର୍ମାଲ, ସିଜେରିନ୍ର ପ୍ରଶ୍ନ ଉଠୁନାହିଁ। ବହୁତ ଧନ୍ୟବାଦ, ଆପଣ ଏସବୁ ସେବା କରୁଛନ୍ତି, ଆପଣଙ୍କ ଆଗାମୀ ଜୀବନର ଲକ୍ଷ୍ୟ କ'ଣ? ମୋ ଲକ୍ଷ୍ୟରେ କିଛି ନାହିଁ, ମରିଗଲା ପରେ 1,000 ଲୋକ କାନ୍ଦିବେ, ଏତିକି ମୋ ଜୀବନର ଲକ୍ଷ୍ୟ, ଆଉ କିଛି ନାହିଁ। ବହୁତ ଧନ୍ୟବାଦ। ଆମେ ଆଜି ଦେଖୁଥିଲୁ, ଆମେ ଆଜି ସାକ୍ଷାତ ନେଉଥିଲୁ ଅଭୟ ଦାସଙ୍କର, ସିଏ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ସାକ୍ଷାତ ଦେଲେ। ଏହି ସେବା କାର୍ଯ୍ୟ ସେ ଆଗାମୀ ଦିନରେ ଜାରି ରଖିବେ, କିନ୍ତୁ ସରକାରଙ୍କୁ ସାହାଯ୍ୟ ମିଳୁନି, ସିଏ ନିବେଦନ କରୁଛନ୍ତି ସରକାରଙ୍କ ସାହାଯ୍ୟ ମିଳୁ, ଆଉ ତା ସହିତ କିଛି ବାଦାନ୍ୟ ଲୋକଙ୍କ ସାହାଯ୍ୟ ମିଳୁ। ଶୁଣୁଥିଲେ କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ଦେଖୁଥାନ୍ତୁ, ଆମ ନଜର ନୂଆ ଖବର କେବଳ ଏସ୍ ନ୍ୟୁଜ୍ ଓଡ଼ିଆରେ। ନମସ୍କାର।